ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ମୁଁ ଆଜି ଗୋଟେ ଛୋଟ କଥାଟିଏ ମା' ବିଷୟରେ କହୁଛି। ମା' ମମତାମୟୀ, ସ୍ନେହମୟୀ, କଲ୍ୟାଣମୟୀ। ମା' ସମସ୍ତଙ୍କର ଆଖିରୁ ଲୁହ ପୋଛି ଦେଇ ନିଜର ଲୁଚି ଲୁଚି ହିଁ କାନ୍ଦିଥାଏ, ସେ ହିଁ ମା'। ମା' ପେଟ ଦରାଣ୍ଡି ଝିଅ ଛୁଆମାନଙ୍କର, କେଉଁ ବି ଛୁଆ ହଉ, ସେ ସମସ୍ତଙ୍କ ପେଟ ଦରାଣ୍ଡେ। କିଏ ଖାଇଛି, କିଏ କିଏ ନ ଖାଇଛି, ସମସ୍ତଙ୍କ ଦୁଃଖ ହିଁ ମା' ହିଁ ବୁଝିଥାଏ। ମା' ସବୁ କ୍ଷେତ୍ରରେ ସାହା ଭରସା ହେଇଥାଏ। ମା' ପରି ଦୁନିଆରେ କେହି ନୁହଁ। ମା' ହିଁ ମା' ସବୁବେଳେ ହୋଇଥାଏ। ମା' ମମତାମୟୀ। ମା', ଯାହାର ମା' ନାହିଁ ଦୁନିଆରେ ତା'ର ସାହା ନାହିଁ। ମୁଁ ବି ସେମିତି ଗୋଟେ ହତଭାଗିନୀ, ମୋ ମା'କୁ ହରେଇ ବସିଛି। ମା' ସବୁବେଳେ ମାନେ ସବୁ ଦୁଃଖ ସୁଖରେ ତୁମର ଠିଆ ହୁଏ। ଆଗ ମା' ମୋ ଝିଅ ସ୍କୁଲ ଯିବ ବୋଲି ଆଗ ଟିଫିନ୍ ବନେଇଦେବ। ଆଗ ନିଜ ସବୁ କାମ ପଛରେ ରଖି ମା' ଆଗ ହିଁ ସବୁ କ୍ଷେତ୍ରରେ ଠିଆ ହେଇଥାଏ। କି ଦେହ ମୁଣ୍ଡ ଖରାପ ହେଲେ ଆଗ ଆମକୁ ଷ୍ଟ୍ରଙ୍ଗ କରେ, ନାହିଁ କିଛି ହେଇନି, ଠିକ୍ ହେଇଯିବ। କିନ୍ତୁ ସେ ଲୁଚି ଲୁଚି କାନ୍ଦୁଥାଏ ଯେ ମୋ ଛୁଆର ଦେହ କେତେ, ହେ ପ୍ରଭୁ, ମୋ ଛୁଆର ଦେହ ଶୀଘ୍ର ଭଲ କରିଦିଅ, ହେ ପ୍ରଭୁ, ମୋ ଛୁଆକୁ ଭଲ କରିଦିଅ। ସେ ହିଁ ମା'। ମା' ପରି କେହି ହେବେ ନାହିଁ ଦୁନିଆରେ। ମା'କୁ ଯେତେ ଆଜିକାଲି ଦୁନିଆରେ ପୁଅମାନେ ମା'କୁ ହତାଦର କରୁଛନ୍ତି, ମା'ମାନଙ୍କୁ ମାନେ ରାସ୍ତା କଡ଼ରେ ଠିଆ କରିଦେଉଛନ୍ତି, ବୋଝ ଭାବୁଛନ୍ତି। କିନ୍ତୁ ସେ ସେଇଟା ଭାବୁନାହାନ୍ତି ଯେ ମା' ଆମକୁ କେତେ ଦୁଃଖ କଷ୍ଟ, 10 ମାସ 10 ଦିନ ଦୁଃଖ କଷ୍ଟ କରି ଆମକୁ ଜନ୍ମ ଦେଇଛି, ଆମକୁ ସ୍ନେହ ଆଦର କରି ପାଳିଛି। ଆଜି ତା'ର ସେଇ ସମୟ, ତାହାର ଆମେ ତାକୁ ଯତ୍ନ କରିବା ସମୟରେ ଆମେ ତାକୁ କେମିତି ଛାଡ଼ିଦେବା? କେମିତି ତାକୁ ରାସ୍ତା କଡ଼ରେ ଠିଆ କରିଦେବା? ଆଜିକାଲି କେତେ ମା' ମାନେ କେତେ ହଇରାଣ ହେଉଛନ୍ତି, ମା' ବାପା କେତେ ଦୁଃଖ ପାଉଛନ୍ତି। ତ ମୋର ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ଯେ ମାଆକୁ ଏତେ ଦୁଃଖ ଦିଅନ୍ତୁ ନାହିଁ। ସେ ମା' ହିଁ ଆମକୁ ଦୁନିଆରେ ଦେଖେଇଛି। ସେ ମା' ହିଁ ଆମର ସାହା ଭରସା ଦେଇ ଛୋଟବେଳେ ହେଇଥିଲା। ସେଇ ମା' କ୍ଷୀର ଖାଇ ହିଁ ଆମେ ହିଁ ଆଜି ଦୁନିଆକୁ ଆସିଛେ। ଆମେ ତାକୁ କେବେ ହତାଦର କରିବାନି। ତାକୁ ସବୁବେଳେ ତ ମୋ ଭାଇ ଭଉଣୀମାନେ ଯେଉଁମାନେ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ତ ଆମ ମାଆମାନଙ୍କୁ ପାଖରେ ରଖନ୍ତୁ, ସ୍ନେହ ଆଦର ଦେଇ। ଆମକୁ ଯେମିତି ଛୋଟବେଳେ ମାଆ ମାନେ କି ବାପାମାନେ ସ୍ନେହ ଆଦର କରିଥିଲେ, ତାଙ୍କୁ ସେମିତି କରନ୍ତୁ, ତାଙ୍କୁ ହତାଦର କରନ୍ତୁ ନାହିଁ। ମା' ବାପା ହେଉଛନ୍ତି ଚଳନ୍ତି ଠାକୁର। ଆମେ ଯେଉଁ ଭଗବାନଙ୍କୁ ମନ୍ଦିର ଡାକୁଛେ, ତାଙ୍କୁ ନ ଡାକି ମା' ବାପାଙ୍କୁ ସ୍ନେହ କରନ୍ତୁ। ଦେଖିବେ ଭଗବାନ ଆପଣଙ୍କ ଉପରେ ବହୁତ ଖୁସି ହେବେ। ମା' ବାପାଙ୍କୁ ସବୁବେଳେ ସ୍ନେହ ଆଦର କରନ୍ତୁ। ମୋର ଏତିକି ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ।